ଜଣେ ସ୍ତନ୍ୟପାନ କରାଉଥିବା ମାଙ୍କୁ କେଉଁ ସବୁ ଖାଦ୍ୟ ଏଭଏଡ୍ କରିବା ଉଚିତ? ଫୁଡ୍ସ ଯଦି ଆପଣ କହୁଛନ୍ତି କୋଉ ଟାଇପ୍ର ଜିନିଷ ଆଭଏଡ୍ କରିବା ଉଚିତ, ତ ମୁଁ କହିବି ଫାଷ୍ଟ ହେଉଛି କଫି। କଫିରେ କ'ଣ ଥାଏ କି କ୍ୟାଫିନ୍ ଥାଏ। ତ ଯଦି ଜଣେ ବ୍ରେଷ୍ଟ ଫିଡ଼ିଂ ମଦର ବେଶୀ କଫି ପିଉଛନ୍ତି, ତ କ୍ୟାଫିନ୍ଟା ତାଙ୍କର ବ୍ରେଷ୍ଟ ମିଲ୍କରେ ବି ସିକ୍ରେସନ୍ ହେବାର ଚାନ୍ସେସ୍ ଥାଏ। ଆଉ କ୍ୟାଫିନ୍ କ'ଣ କରେ ନା ଛୁଆମାନଙ୍କ ବ୍ରେନ୍କୁ ଓଭର ଷ୍ଟିମୁଲେଟ୍ କରାଏ, ତ ଛୁଆ ଇରିଟେବଲ୍ ହେବାର ଚାନ୍ସେସ୍ ଅଛି। ସେକେଣ୍ଡ ହେଉଛି ଆଲକୋହଲ। ଗୋଟେ ବ୍ରେଷ୍ଟ ଫିଡ଼ିଂ ମଦର ଡ୍ରିଙ୍କସ୍ ବିଲକୁଲ କରିବା କଥା ନୁହଁ, କାହିଁକି ନା ଆଲକୋହଲ ମଦର ମିଲ୍କରେ ସିକ୍ରେଟ୍ ହେଲା ପରେ ସେ ବେବିର ବ୍ରେନ୍ ଡେଭଲପମେଣ୍ଟ, ସ୍ପେସିଫିକାଲି ନ୍ୟୁରୋ ଡେଭଲପମେଣ୍ଟକୁ ସେ ଆଫେକ୍ଟ କରେ। ଥାର୍ଡ ମୁଁ କହିବି ସ୍ପେସିଫିକାଲି କିଛି ପ୍ରକାର ସାଇଟ୍ରସ୍ ଫ୍ରୁଟ୍ସ, ଯେମିତି କମଳା ହେଲା, ଲେମ୍ବୁ ହେଲା, ଦେନ୍ ସାଇଟ୍ରସ୍ ଫ୍ରୁଟ୍ସ ଲାଇକ୍ ପଣସ ଅର୍ ଜ୍ୟାକ୍ ଫ୍ରୁଟ୍, ସେଗୁଡ଼ା ବି କିଛି କିଛି ସାଇଡ୍ ଇଫେକ୍ଟସ୍ ଦେଖାଏ। ଯେମିତି କ'ଣ, ସାଇଟ୍ରସ୍ ଫ୍ରୁଟ୍ସରେ ଆପଣଙ୍କର ଏସିଡ଼ିକ୍ କଣ୍ଟେଣ୍ଟ ଅଧିକ ଅଛି, ଆଉ ଛୁଆମାନଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ଏସିଡ଼ିକ୍ କଣ୍ଟେଣ୍ଟକୁ ଡାଇଜେଷ୍ଟ କରିପାରେନି ବହୁତ କେସ୍ ବହୁତ ସମୟରେ। ତ କ'ଣ ହବ ନା ଛୁଆମାନଙ୍କର ଟୁଲ୍ ପ୍ରୋବ୍ଲେମ୍ସ ଗୁଡ଼ାକ ରହେ, ଆବଡୋମେନ୍ ଡିସ୍କମ୍ଫର୍ଟ ରହେ, ଗ୍ୟାସ୍ ଇସ୍ୟୁଜ୍ ଗୁଡ଼ାକ ରହେ। ଫୋର୍ଥ ଜିନିଷ ହେଉଛି ଆପଣଙ୍କର ଫୁଲକୋବି, ବ୍ରକୋଲି ଯୋଉଟା ଆମେ କହୁଛୁ। ଯୋଉ ମଦର ମାନେ ବ୍ରକୋଲି କନଜମ୍ପସନ୍ କରନ୍ତି କି ଫୁଲକୋବି କନଜମ୍ପସନ୍ କରନ୍ତି, ସେଇ ଛୁଆମାନଙ୍କର ବେଳେବେଳେ ଆବଡୋମେନ୍ ଡିସ୍କମ୍ଫର୍ଟ ଇସ୍ୟୁଜ୍ ଗୁଡ଼ାକ ଦେଖାଯାଇଛି। ମୁଁ ଲାଷ୍ଟକୁ ଏତିକି କହିବି, ଆମେ ଯୋଉଟା ଆମେ ଡିସ୍କସ୍ କଲୁ ଏବେ କୋଉ ଫୁଡ୍ ଆମେ ଆଭଏଡ୍ କରିବା କଥା, ମାନେ ନାହିଁ ଯେ ସବୁ ପ୍ରକାର ଫୁଡ୍ ସମସ୍ତ ମଦର କନଜ୍ୟୁମ୍ କଲା ପରେ ତାଙ୍କ ଛୁଆମାନଙ୍କ ଦେହରେ ବି କିଛି ରିଆକ୍ସନ୍ ସେଟା ଶୋ କରିବ, କାରଣ ଏଭ୍ରି ଚାଇଲ୍ଡ is different. ଗୋଟେ ମା ଯିଏ ଫୁଲକୋବି ଖାଉଛି, ହେଇପାରେ ତା ଛୁଆକୁ କିଛି ଇଫେକ୍ଟ ନ ହେଇପାରେ, ଆଉ ଗୋଟେ ମଦରକୁ ଦେଖେଇପାରେ। ତ ଏଇଟା ଗୋଟେ ଇନ୍ ଜେନେରାଲ ମୁଁ ଆନ୍ସର ଦେଲି। ଦରକାର ପଡ଼ିଲେ ବହୁତ ଜାଗାରେ ସାଇଣ୍ଟିଫିକାଲ ଏଭିଡେନ୍ସ ବି ନାହିଁ, ଏଇଟା ମୁଁ ଆପଣଙ୍କୁ ଏକ୍ସପିରିଏନ୍ସରୁ ମୋର ସେୟାର କଲି। କିନ୍ତୁ ଯୋଉ ପ୍ରଥମ ଦିଟା ଆପଣଙ୍କୁ କହିଲି, କଫି ଆଉ ଆଲକୋହଲ, ଏଇଟାର ଏଷ୍ଟାବ୍ଲିଶଡ ଏଭିଡେନ୍ସ ଅଛି।